ପିଲାମାନେ, ଆଜି ଆମେ ପଢ଼ିବା ଦୁଇଟି ଦଶମିକ ସଂଖ୍ୟାର ଗୁଣନ। ଦୁଇଟି ଦଶମିକ ସଂଖ୍ୟାକୁ କିପରି ଭାବରେ ଗୁଣନ କରାଯାଏ, ତାହା ଆଜି ଆମେ ପଢ଼ିବା। ଆସ, 0.3 ଓ 1.5କୁ ଗୁଣନ କରିବା। 0.3 ଓ 1.5 ଦଶମିକରେ ଅଛି, ତାହାକୁ ପ୍ରଥମେ ଆମେ ଭଗ୍ନ ସଂଖ୍ୟାରେ ଲେଖିବା। 0.3କୁ ଭଗ୍ନାଂଶରେ ଲେଖିଲେ 3 ବିଭକ୍ତକ 10 ଆଉ 1.5କୁ ଭଗ୍ନାଂଶରେ ଲେଖିଲେ 15 ବିଭକ୍ତକ 10। ଏହା ଏଠାରେ ଲବ 3 ଆଉ 15। ଲବକୁ ପ୍ରଥମେ ଗୁଣନ କରିବା। 3 ସହିତ 15 ଗୁଣନ କଲେ 45 ଆଉ ହରକୁ 10 ସାଙ୍ଗେ 10ରେ ଗୁଣନ କଲେ 100। 45 ବିଭକ୍ତକ 100 ଦଶମିକରେ ଲେଖିଲେ 0.45 ହେବ ଉତ୍ତର। ଉଦାହରଣ, 1.2 ଓ 2.5ର ଗୁଣଫଳ ସ୍ଥିର କର। ପ୍ରଥମେ 1.2 ଓ 2.5କୁ ଭଗ୍ନାଂଶରେ ଲେଖିବା। 1.2କୁ ଭଗ୍ନାଂଶରେ ଲେଖିଲେ 12 ବିଭକ୍ତକ 10 ଏବଂ 2.5କୁ ଭଗ୍ନାଂଶରେ ଲେଖିଲେ 25 ବିଭକ୍ତକ 10। 12 ଗୁଣନ 25 ସମାନ 300 ବିଭକ୍ତକ 100 ସମାନ ଦଶମିକରେ ଲେଖିଲେ 3.00। ସେହିପରି 0.5 ଓ 0.6କୁ ଗୁଣନ କରିବା। 0.5 ଓ 0.6କୁ ଭଗ୍ନାଂଶରେ ଲେଖିବା, ଯାହାକି 5 ବିଭକ୍ତକ 10 ଏବଂ 6 ବିଭକ୍ତକ 10 ହେବ। ଭଗ୍ନାଂଶରେ ଲେଖିଲା ପରେ 5 ଗୁଣନ 6 ସମାନ 30 ଏବଂ 10 ଗୁଣନ 10 ସମାନ 100। ତେବେ 30 ବିଭକ୍ତକ 100କୁ ଦଶମିକ ସଂଖ୍ୟାରେ ଲେଖିଲେ 0.30 ଉତ୍ତର।